ଆମର ଏବେ ନୂତନ ଜାତୀୟ ଶିକ୍ଷାନୀତି ଯାହାକି ଆରମ୍ଭ ହୋଇଛି, ଏଥିରେ ଉଚ୍ଚଶିକ୍ଷା କିଭଳି ଭାବରେ ଓଡ଼ିଆ ଭାଷା ଦିଆଯାଇପାରିବ ସେ ବିଷୟରେ ଆମର ବି ଉପସ୍ଥାପନ କଲେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଯେତେବେଳେ ଉଚ୍ଚଶିକ୍ଷା କଥା ଚିନ୍ତା କରୁଛୁ ସେତେବେଳେ ଏଠି ରୋଜଗାର କଥା ମଧ୍ୟ ଆସୁଛି। ତେଣୁ ଉଚ୍ଚଶିକ୍ଷାକୁ ଯଦି ରୋଜଗାର ସହିତ ଆମେ ନ ଯୋଡ଼ିବା ତାହେଲେ ଓଡ଼ିଆ ମାଧ୍ୟମରେ ଉଚ୍ଚଶିକ୍ଷା ପଢ଼ିବାର ଆଗ୍ରହ କିଛି ନ ହେବ। ଆମକୁ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ପ୍ରଥମେ ଦେଖିବାକୁ ପଡ଼ିବ, ତାହା ଡାକ୍ତରୀ ହେଉ, ଇଞ୍ଜିନିୟରିଂ ହେଉ, ବ୍ୟବସାୟିକ ପରିଚାଳନା ହେଉ ବା ଅନ୍ୟାନ୍ୟ ବିଷୟ ହେଉ, ଆମକୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷା ସହିତ ନିଯୁକ୍ତିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ ନୂତନ ଶିକ୍ଷାନୀତିରେ ଏକ ଅଭିନବ ପ୍ରୟାସ ଭାରତ ସରକାର କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ଯେଉଁ 22ଟି ଭାଷା ଆମ ସମ୍ବିଧାନ ସ୍ୱୀକୃତ ରାଷ୍ଟ୍ରଭାଷା ସେ ଭାଷାରେ ପାଠ୍ୟପୁସ୍ତକ ତିଆରି ହୋଇଗଲେ ଅନ୍ତତଃ ଆଉ ସେ ଅଭାବବୋଧ ରହିବ ନାହିଁ ଏବଂ ସମସ୍ତେ ଇଂରାଜୀ ଉପରେ ନିର୍ଭର କରିବେ ନାହିଁ। ସେ ଦୃଷ୍ଟିରୁ ଓଡ଼ିଆ ଭାଷାରେ ଆ ଭିତରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ରିଲିଜ୍ ହୋଇସାରିଛି, ଅନ୍ୟ ପାଠ୍ୟପୁସ୍ତକ ମଧ୍ୟ ସେହି ଅନୁସାରେ ଯେତେ ଶୀଘ୍ର ପ୍ରକାଶ ପାଇବ ଏବଂ ତାକୁ ମଧ୍ୟ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଗ୍ରହଣ କରିକି ବ୍ୟବସ୍ଥା ଅନୁସାରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ଆମର ପାଖାପାଖି 80ରୁ 85 ଭାଗ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ବା ଓଡ଼ିଆ କରିକୁଲମରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନୂତନ ଜାତୀୟ ଶିକ୍ଷାନୀତି 2020 ଏବଂ ଓଡ଼ିଶାରେ ଉଚ୍ଚଶିକ୍ଷାରେ ଓଡ଼ିଆ ଭାଷା ଏହି ସମ୍ପର୍କିତ ଆଲୋଚନା ଆଜି ବେଶ ଭାବପୂର୍ଣ୍ଣ ଆଉ ଗୁଣାତ୍ମକ ଥିଲା। ପ୍ରକୃତରେ ଓଡ଼ିଆ ଭାଷାରେ ଯଦି ଆମ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କରିବେ, ଶିକ୍ଷା ଗ୍ରହଣ କରିବେ ବା ଉଚ୍ଚଶିକ୍ଷା ଗ୍ରହଣ କରିବେ, ତେବେ ସେମାନେ ତାଙ୍କର ଭାବନାରେ ଯେଉଁଭଳି ଉତ୍ତରଣ ଆସିବ ସେମାନେ ମଧ୍ୟ ପରବର୍ତ୍ତୀ କ୍ଷେତ୍ରରେ ନିଯୁକ୍ତି ଯାହା ପାଇବେ, ଯେଉଁ କ୍ଷେତ୍ରରେ ସେମାନେ ଅବସ୍ଥାପିତ ହୁଅନ୍ତୁ ନା କାହିଁକି ସାଧାରଣ ମଣିଷର କଥାକୁ ସେମାନେ ଠିକ୍ ଭାବରେ ବୁଝିପାରିବେ। ଧନ୍ୟବାଦ।